ତାଙ୍କୁ ନେଇ ଆମେ ଏଠି ଚଳୁଥିଲୁ। ଆମେ ପଇସା କ'ଣ ଅଭାବଟା ଜାଣୁନଥିଲୁ ଆମେ, କିନ୍ତୁ ସେଇ ଅଭାବଟା ଏଇନା ଜାଣୁଛୁ କେମିତି କ'ଣ ଆମେ କରିବୁ। କାଲିର ଅସରାଏ ବର୍ଷା ପରେ ଏ ଫାର୍ମ ହାଉସ୍ କାନ୍ଦୁଛି। ଝିପ୍ ଝିପ୍ ବର୍ଷା ହେଲେ ଲାଗୁଛି ତା ଆଖିରୁ ଯେମିତି ଲୁହ ଝରୁଛି। ବାବୁ ବାବୁ ଛାଡ଼ି ଚାଲି ଯାଇଛନ୍ତି, ଏ ସଂସାର ହସେଇ ଚାଲିଗଲା, ଆମ ମୁଣ୍ଡ ଚାଲିଗଲା। ବାବୁ ନାହାନ୍ତି ବୋଲି ବ୍ରାଉନି ମଧ୍ୟ ଆଉ ଭୋକୁନି। ହଂସ ଆଉ ବତକ ଗୁଡ଼ାକ ଜଳକ୍ରୀଡ଼ା କରିବାକୁ ମନ ବି ଉଣା କରୁଛନ୍ତି। ପଇଡ଼ ଛିଡ଼ି ତଳେ ପଡ଼ିଛି ଯେ ଏ ଯାଏଁ ଗୋଟିଏ ବି ହୋଇନି। ଗଙ୍ଗ ଶିଳୁ ଗୁଡ଼ାକ ଶିଉଳି ଲଗା କାନ୍ଥରେ ଘସି ହୋଇ ତଳେ ପଡ଼ିଛନ୍ତି, କେହି ଓଳେଇ ବି ଦେଉନାହାନ୍ତି। ଲାଗୁଛି ଯେମିତି ଏମାନେ ସବୁ ନାଟୁ ଭାଇଙ୍କୁ ଝରୁଛନ୍ତି। ଆଜି ନାହାନ୍ତି ଲୋକ ଗୁଡ଼ାକ ସବୁ, ଆଜି ମାଟି କାନ୍ଦୁଛି, ଇଏ ସାରା ହୁଙ୍କେଇପୁରକୁ ଆସି କାନ୍ଦୁଛନ୍ତି। ଗାଈ ଗୋରୁଠୁ ଆରମ୍ଭ କରି ହଂସ ବତକଠୁ ଧରିକି କୁକୁରଠୁ ଆରମ୍ଭ କରିକି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝରୁଛନ୍ତି ବାବୁ। ଗୋଟିଏ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ବାବୁ ବାବୁ ବାବୁ। କଥାରେ ଅଛି ଜାଗା ବାରୁଛି ପରା, ନିର୍ଜୀବ ହେଲେ ବି ଏ ଫାର୍ମ ହାଉସ୍ ଜାଣିସାରିଛି ନାଟୁ ଭାଇ ଆଉ ଫେରିବେନି, ବଡ଼ ପାଟି ତାଙ୍କର ଆଉ ଶୁଭିବନି। ପିପିଲି ହୁଙ୍କେଇପୁରରେ ଥିବା ଇଏ ହେଉଛି ସେହି ଫାର୍ମ ହାଉସ୍ ଯାହାକୁ ସେ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ପ୍ରଦୀପ ମହାରଥୀ ସମସ୍ତଙ୍କ ପ୍ରିୟ ନାଟୁ ଭାଇ, ସବୁ ତାଙ୍କ କଥା ସବୁ ମନେ ପଡ଼ୁଛି ପୁରା, ଇଏ ଭାରି ଖରାପ ଲାଗୁଛି। ତାଙ୍କ କଥା ସବୁ ଭାବିଲା ବେଳକୁ ସବୁ ବହୁତ କଷ୍ଟ ଲାଗୁଛି। ଯେଉଁ ଜାଗା ସବୁବେଳେ ଗହଳି ଚହଳରେ ଫାଟି ପଡ଼ୁଥିଲା, ଆଜି ସେଠି ଶ୍ମଶାନର ନିରବତା, ସବୁଆଡ଼େ ଶୂନଶାନ, ଖା ଖା କେବଳ ଶୁଭୁଛି ପ୍ରଦୀପ ମହାରଥୀଙ୍କ ଅତି ଆପଣାର ହୀରାମତି ମାଣିକଙ୍କ ହମାରଡ଼ି। ସେ ଯେତେବେଳେ ଆସନ୍ତି ପ୍ରଥମେ ଏମାନଙ୍କୁ ହିଁ ଆଉଁସି ଦିଅନ୍ତି, ଖିଆପିଆ କଥା ବୁଝନ୍ତି, କିନ୍ତୁ ଆଜିକୁ ତିନି ଦିନ ହେଲାଣି ତାଙ୍କୁ ନ ଦେଖି ଏମାନେ ଖାଲି ହମାରଡ଼ି ଛାଡ଼ୁଛନ୍ତି। କୁକୁର ବ୍ରୁସ୍ଲି ଏବଂ ଟମି ମଧ୍ୟ ଖିଆପିଆ ଛାଡ଼ିଦେଲେଣି। ଇଏ ହେଉଛି ଦରବାର, ଏଇଠି ବସି ଲୋକମାନଙ୍କ ଦୁଃଖ ସୁଖ ବୁଝୁଥିଲେ ମହାରଥୀ। ଆଜି ଏଠାରେ ଖାଲି ପଡ଼ିଛି ଚେୟାର ଟେବୁଲ, ବାବୁଙ୍କୁ ଝୁରୁଛି ଚେୟାର ଟେବୁଲ, ଲୋକ ଝୁରୁଛନ୍ତି ଚେୟାର ଟେବୁଲ, ସମସ୍ତେ କାଠଠୁ ଆରମ୍ଭ କରି ଆଜ୍ଞା କାଠ ଜିନିଷ ନିର୍ଜୀବ ଜିନିଷ ବି ସହ ଝୁରୁଛନ୍ତି। ବାବୁ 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 ସମସ୍ତଙ୍କ ମୁଣ୍ଡରେ ବାବୁ ବାବୁ କୁଆଡ଼େ ଗଲେ ବାବୁ, ଆମେ କେବେ ଚିନ୍ତା କରିବୁନୁ ଆମ ବାବୁ ମରିଛନ୍ତି ବୋଲି, କିନ୍ତୁ ଆମେ ଭାବୁଛୁ ଆମ ବାବୁ ଆମ ପାଖରେ ଅଛନ୍ତି। ହେଲେ ମଧ୍ୟ ଯେତେବେଳେ ଆମେ ନିଜେ ଆଖିରେ ଦେଖିଲୁ ଆମ ବାବୁ ଛାଡ଼ି ଯାଇଛନ୍ତି, ଆମେ ଆମ ମୁଣ୍ଡ କଟି ଯାଇଛି ଆଜ୍ଞା, ଆମ ମୁଣ୍ଡ କଟି ଯାଇଛି। ବାବୁ ଆସିଲା ବେଳେ ଆଗେ ଖୋଜିଦେବେ ପ୍ରବଳ କ'ଣ ହେଲା, ମୁଁ କହିଲି ଆଜ୍ଞା କାମ ଏମିତି ନା, ଓକେ ଭାଇ ପଇସା ପତ୍ର ଘର ଦରକାର କି, ମୁଁ କହିଲି ଆଜ୍ଞା ଦରକାର ଥିଲା, ନା କାଲି ନେଲେ ହେବନି, ମୁଁ କହିଲି ଆଜ୍ଞା ହେବ, ନା ମୁଁ ଯାଇ ବସିଦେବି କାଲି ଆଜ୍ଞା ସାଙ୍ଗେ ସାଙ୍ଗେ ଡ୍ରାଇଭର ପ୍ରଫୁଲ୍ଲକୁ ଦେଇଦେବି 5,000, ପ୍ରଫୁଲ୍ଲକୁ ଦେଇଦେବି 10,000, ସେମିତି ମାଲିକ ଆମ ଜୀବନରେ ଆଉ ପାଇବୁଲୁ, ପ୍ରଥମରୁ ମୁଁ ରହିଛି ଆଜି ପର୍ଯ୍ୟନ୍ତ ଗୋଟିଏ ମାଲିକ ମୋର, ଏଭଳିଆ ମାଲିକ ଆଉ ଆମେ ପାଇବୁନୁ କେବେ ହେଲେ, ହରେଇକିରି ଆମେ ଆଜି ଅନୁଭବ କରୁଛୁ ଆମେ କ'ଣ କରିବୁ। ସେ ମରିନାହାନ୍ତି ବଞ୍ଚିଛନ୍ତି ଆଜ୍ଞା, ସମସ୍ତେ କାମ ମୋ ହତ୍ୟାରେ ବି କାଲି ଏଇ ବନ୍ଦ ହେଇଛି, ସକାଳୁ ଆମେ ଦୁଇ ଦିନ ହେଲା କାମ କରୁନି, ଆଉ ବାବୁ ମରିଛନ୍ତି ବୋଲି ବନ୍ଦ ହେଇଛି, ତାଙ୍କ ପାଇଁକା ଏଇନା ଏଇ ଯେଉଁ ଡଙ୍କା ତିଆରି କରିଛି ଆଜ୍ଞା, 12 ଡଙ୍କା ଏଇନା ଆସିକି ତିଆରି କଲେ କାମ ବନ୍ଦ କରିଦେଇକିରି ଆସିକି ଏଠି ଛିଡ଼ା ହେଇଛି। ମୁଁ ଭାବୁଛି ପ୍ରଭୁ ଆମେ କେମିତି ଚଳିବୁ, ଯାହା ହେଉ ଗୋଟେ କଥା, ବାବୁ ଆମର ମୋ 4 ପିଲାଙ୍କୁ ମଣିଷ କରିଦେଇଛନ୍ତି, ସେମାନେ ଭୁବନେଶ୍ୱରରେ ଶୋରୁମ୍ କରିଛନ୍ତି, ମୁଁ ଯାଇ ସେଠି ତାଙ୍କ ପାଖରେ ବସିକି ଅବଶ୍ୟ ଚଳିଯିବି, କିନ୍ତୁ ଭଗବାନ କରନ୍ତୁ ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି ସେମାନଙ୍କୁ ଜଗନ୍ନାଥ କେମିତି ମଙ୍ଗଳ କରନ୍ତୁ, ସେମାନେ କେମିତି ସୁରକ୍ଷିତ ରହିବେ, ଆମେ ବର୍ତ୍ତମାନ ତାଙ୍କ ପୁଅ ଝିଅଙ୍କର ମୁକାବିଲା କରିବୁ। ବାବୁ ଆସିଲେ ପ୍ରଥମେ କାହା କରୁଛନ୍ତି? ପ୍ରଥମେ ଆସିଲା ମାନେ ଆଗ ତାଙ୍କର ହେଲେ ଗାଈ, 3 ଗାଈ ହେଲେ ନାଁ ଦେଇଥିଲେ, ହୀରାମତି ମାଣିକ ନାଁ ଦେଇଥିଲେ, ସେମାନଙ୍କ କଥା ଡାକିଲା ମାନେ ସେ ଆଗ ରଡ଼ି କରିବେ, ତା'ପରେ ପ୍ରତ୍ୟେକ ଗାଈକି ଯାଇକି ନିଜେ ଗାମୁଛା ଲଗେଇ ଝାଡ଼ିବେ, ନିଜେ ମଧ୍ୟ ଯେଉଁ ଗାଈ ଦେହରେ ଗୋବର ଲାଗିଥିବ ତାକୁ ମଧ୍ୟ ପୋଛାପୋଛି କରିଦେବେ, ନିଜେ ଗାଧେଇଦେବେ, ନିଜେ ସେମାନଙ୍କୁ ଖାଇବା ପିଇବାକୁ ଦେବେ, ଘାସ ବଳ ନିଜେ ମଧ୍ୟ ପକେଇଦେବେ ଦରକାର ପଡ଼ିଲେ, ଯଦି କୌଣସି କାହାର ଅବହେଳିତ କୌଣସି ଗାଈର ପେଟ ପୂରୁନଥିବ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ କହିବେ ଗାଈ ଖାଇନି, ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେ, କୁ ଆସିଲା ମାନେ କୁକୁର କ'ଣ ଖାଇଦିନ ନା ନାହିଁ ତାଙ୍କ କଥା ବୁଝିବେ, ଯଦି କୌଣସି କୁକୁରର ଦେହ ଖରାପ ହେଲା କି କେଉଁ ଗାଈର ବହୁତ ଦେହ ଖରାପ ହେଲା ନିଜେ ମୋଡ଼ି ମୋଡ଼ି ଦେବେ, ଦରକାର ପଡ଼ିଲେ ବି ମୋଡ଼ି ଦେବେ ଗାଈଗୋରୁ, ଏତେ ସେମାନେ ଇଏ କରନ୍ତି ଗାଈଗୋରୁ। ପ୍ରତିଦିନ ବାବୁ ଆସିବା ପୂର୍ବରୁ ଏଗୁଡ଼ିକ ଝଡ଼ାପୋଛା କରୁଥିବା ଲୋକଟା ଶୁଖିଲା ମୁହଁରେ ପୋଛି ପକାଉଛି ଏଗୁଡ଼ାକ।
ଆଉ ଲୁହ ଜକାଇଲେ ଏଇ ଚୌକିକୁ ମୁଣ୍ଡିଆ ମାରୁଛି। ମହାରଥୀ ହାରି ଯାଇଛନ୍ତି, ଛାଡ଼ି ଯାଇଛନ୍ତି ଦୁନିଆକୁ। ଏ କଥା ଏବେ ବି କାହିଁକି ମିଛ ମିଛ ଲାଗୁଛି। ଖାଲି ପିପିଲର ଫାର୍ମ ହାଉସ୍ ନୁହେଁ, ସାରା ଓଡ଼ିଶା ଝୁରୁଛି ନାଟୁ ଭାଇଙ୍କୁ। ପ୍ରଦୀପ ମହାରଥୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆତ୍ମାରୁ ଅଧିକ ଭଲ ପାଉଥିବା ହୁଙ୍କେଇପୁର ଫାର୍ମ ହାଉସ୍ଟି ଆଜି ନିରବି ଯାଇଛି। ଏଠାରେ ଥିବା ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ତିନି ଦିନ ଧରି ବାବୁଙ୍କୁ ନ ଦେଖି ଏବେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ବାବୁ ଆଉ ଫେରିବେ ନାହିଁ, ଏବେ ତାଙ୍କ ବାବୁ ଚିରନିଦ୍ରାରେ। ପିପିଲିରୁ ଗୀତିକୃଷ୍ଣ ପଟ୍ଟନାୟକ, ଓଟିଭି।